ସେ ସବୁଦିନ ଟାଙ୍ଗିଆଟିଏ ଧରି ସକାଳୁ କାଠ କାଟିବାକୁ ଯାଉଥିଲା। ଜଙ୍ଗଲରୁ ଶୁଖିଲା କାଠ ଆଣି ବଜାରରେ ବିକ୍ରି କରୁଥିଲା। ସେଥିରୁ ସେ ଯାହା ପଇସା ପାଉଥିଲା ତାର ପରିବାର ପୋଷୁଥିଲା। ଦିନେ କ'ଣ ହେଇଛି ନା ସେ ନଦୀ ପାଖରେ ଥିବା ଗୋଟିଏ ବଡ଼ ଗଛ ପାଖକୁ ଗଲା। ଗଛ ଉପରେ ଚଢ଼ି କାଠ ଆଣୁଥିଲା। ସେ ଭାବିଲା ଏତେ ବଡ଼ ଗଛଟି ଅଛି, ଏଥିରେ କାଟିଲେ ବହୁତ କାଠ ମିଳିବ। ଏହା ଭାବି ସେ ଗଛଟିକୁ ହାଣିବାକୁ ଲାଗିଲା। ତା ହାତରୁ ଟାଙ୍ଗିଆଟା ଖସିଗଲା। ଖସି ପାଣିରେ ପଡ଼ିଗଲା। ନଦୀରେ ବହୁତ ପାଣି ଥିଲା। ସିଏ ଟାଙ୍ଗିଆଟିକୁ ବାହାର କରିବା ପାଇଁ ସାହସ କଲା ନାହିଁ। ମନ ଦୁଃଖରେ ଗଛ ମୂଳେ ବସିଥିଲା। ମୋ ଟାଙ୍ଗିଆ ପଡ଼ିଗଲା, ପାଣିରେ ପଡ଼ିଗଲା। ମୁଁ ଏବେ କ'ଣ କରିବି? ମୁଁ କେମିତି ମୋ ଟାଙ୍ଗିଆ ବାହାର କରିବି? ହେ ଭଗବାନ, ମତେ କୌଣସି ରାସ୍ତା ଦେଖାଅ, ମତେ କୌଣସି ଉପାୟ କୁହ। ମୋର ଟାଙ୍ଗିଆ କିପରି ବାହାର କରିବି? କିଛି ସମୟ ପରେ ପାଣି ଭିତରୁ ଜଳଦେବତା ବାହାରିଲେ। ଜଳଦେବତାକୁ ଦେଖି କାଠୁରିଆ ଆଶ୍ଚର୍ଯ୍ୟ ହୋଇଗଲା। ଜଳଦେବତାକୁ ପ୍ରଣାମ କଲା। ହେ ପ୍ରଣାମ ଜଳଦେବତା। ଜଳଦେବତାଙ୍କ ହାତରେ ଗୋଟିଏ ସୁନାର ଟାଙ୍ଗିଆ ଥିଲା। କାଠୁରିଆ କାଠୁରିଆ ଦେଖ ଦେଖ ଦେଖ, ଏଇଟା କ'ଣ ତୁମର ଟାଙ୍ଗିଆ? ଜଳଦେବତାଙ୍କ ହାତରେ ସୁନାର ଟାଙ୍ଗିଆ ଦେଖି ଜଳଦେବତା, ମୁଁ ତ ଗରିବ ଲୋକ, ସୁନାର ଟାଙ୍ଗିଆ କେଉଁଠି ଆଣିବି? ଏ ଟାଙ୍ଗିଆଟା ମୋର ନୁହେଁ। ଧରି ଉପରକୁ ଉଠିଲି। କହିଲେ କାଠୁରିଆ ଦେଖ ଦେଖ ଦେଖ, ଏଇ ରୂପାର ଟାଙ୍ଗିଆଟା କ'ଣ ତୁମର? ଟାଙ୍ଗିଆ ଦେଖି କାଠୁରିଆ କହିଲା, ନା ନା ଜଳଦେବତା, ମୁଁ ତ ଗରିବ ଲୋକ, ରୂପାର ଟାଙ୍ଗିଆ କୋଉଠୁ ଆଣିବି? ଏ ଟାଙ୍ଗିଆଟା ମୋର ନୁହେଁ। ଜଳଦେବତା ପୁଣି ପାଣି ଭିତରେ ବୁଡ଼ିଗଲେ। କିଛି ସମୟ ପରେ ଲୁହାର ଟାଙ୍ଗିଆ ଧରି ଉପରକୁ ଉଠିଲେ। ଜଳଦେବତାଙ୍କ ହାତରେ ଲୁହାର ଟାଙ୍ଗିଆ ଦେଖି ପଚାରିଲେ, ଏ କାଠୁରିଆ, ଏ ଟାଙ୍ଗିଆଟା କ'ଣ ତୁମର? ଏ ଟାଙ୍ଗିଆ କ'ଣ ତୁମର? କାଠୁରିଆ ବହୁତ ଖୁସି ହେଇଗଲା। କହିଲା, ହଁ ହଁ ଜଳଦେବତା, ଏଇ ଲୁହାର ଟାଙ୍ଗିଆଟି ହେଉଛି ମୋର। ହଁ ହଁ, ଏଇ ଲୁହାର ଟାଙ୍ଗିଆ ହେଉଛି ମୋର। ମୁଁ ମୋ ଟାଙ୍ଗିଆ ଫେରି ପାଇଲି। ଏ ଲୁହାର ଟାଙ୍ଗିଆଟି ମୋର। ଜଳଦେବତା କାଠୁରିଆ ଶବ୍ଦ କହିଥିବାରୁ ବହୁତ ଖୁସି ହେଇଗଲେ। କାଠୁରିଆକୁ ଲୁହାର ଟାଙ୍ଗିଆ ସହିତ ସୁନାର ଟାଙ୍ଗିଆ, ରୂପାର ଟାଙ୍ଗିଆ ପୁରସ୍କାର ଦେଲେ। କାଠୁରିଆ, ତମେ ସତ କଥା କହିବାରୁ ମୁଁ ବହୁତ ଖୁସି ହେଇଛି। ଆଉ ମୁଁ ତୁମକୁ ଲୁହାର ଟାଙ୍ଗିଆ ସହିତ ଏ ସୁନାର ଟାଙ୍ଗିଆ ଆଉ ରୂପାର ଟାଙ୍ଗିଆ ମଧ୍ୟ ଦେଉଛି। ତୁମେ ଏହାକୁ ଗ୍ରହଣ କର। ଜଳଦେବତାକୁ ପ୍ରଣାମ କରି ସୁନାର ଟାଙ୍ଗିଆ, ରୂପାର ଟାଙ୍ଗିଆ ଆଉ ଲୁହାର ଟାଙ୍ଗିଆ ଧରି ମନ ଖୁସିରେ